ଚାଷୀର ପିଛା ଛାଡ଼ୁନି ସମସ୍ୟା। ପ୍ରଥମେ ଲଗାଣ ବର୍ଷା ଧାନ ଚାଷରେ ବାଧକ ସାଜିଥିବା ବେଳେ ଏବେ ଚାଷ ଜମିରେ ପାଣି ଅଭାବ ଯୋଗୁଁ ଚାଷ ଜମି ଫାଟିଲାଣି। ଯଦିଓ କେନାଲ ରହିଛି, କେନାଲରେ ପାଣି ନଥିବା ଯୋଗୁଁ ଚାଷୀର ଚିନ୍ତା ବଢ଼ାଉଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର, ନିଆଳୀ ବ୍ଲକର ବିନିଶପୁର, ରତନପୁର ପଞ୍ଚାୟତର ଏକର ଏକର ଚାଷ ଜମି ପାଣି ଅଭାବରୁ ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ଧାନ କିଣା ଦେବା ସମୟରେ ପାଣି ଅଭାବ ଧାନ ଚାଷକୁ ପ୍ରଭାବିତ କରିଛି ବୋଲି ଚାଷୀ ଆଶା ଆଶଙ୍କାରେ ଥିବାବେଳେ ବିନିଶପୁର ସବ୍ମାଇନର କେନାଲରେ ପାଣି ନ ଆସିବା ଚାଷୀ ପାଇଁ ସମସ୍ୟା ସୃଷ୍ଟି କରିଛି। ସେପଟେ କେନାଲ ଥିଲେ ମଧ୍ୟ ଏଭଳି ସମସ୍ୟା ଦୀର୍ଘ 10 ବର୍ଷ ଧରି ଲାଗି ରହିଥିବା ବେଳେ ବର୍ଷା ଉପରେ ନିର୍ଭର କରି ଚାଷ କରୁଥିବା ଚାଷୀ ବର୍ଷାର ଲୁଚକାଳି ଯୋଗୁଁ ଏଭଳି ସମସ୍ୟାରେ ପଡ଼ି କିଭଳି ଚାଷ ଜମିକୁ ଜଳସେଚିତ କରିବ ତାକୁ ନେଇ ଚିନ୍ତା ବ୍ୟକ୍ତ କରିଛି। ପ୍ରତିବର୍ଷ କେନାଲ ମରାମତି ଓ ସଫେଇ ଆଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ତାହା ଚାଷୀଙ୍କ ସ୍ୱାର୍ଥରେ ଆସୁନଥିବା ଅଭିଯୋଗ ହେଉଛି। ଚଳିତ ଧାନ ଫସଲରେ ଚାଷୀ ଓ ଭାଗ ଚାଷୀ ବ୍ୟାଙ୍କ ଓ ହାତ ଉଧାର ଋଣ କରି ଧାନ ଚାଷ କରିଛନ୍ତି। ବର୍ଷାର ଅଭାବ ଓ କେନାଲରେ ପାଣି ଛଡ଼ା ଯାଉନଥିବାରୁ ଜମି ସବୁ ଇଏ କେନାଲରେ ପାଣି ପଞ୍ଚାୟତ ଅଛି। ପାଣି ପଞ୍ଚାୟତ ସବୁବେଳେ ପ୍ରତିବର୍ଷ ଆସିକିରି ଘାସ ତାଡ଼ି ତାଡ଼ିକିରି ବିଲଠୁ ଆଉ ବିଲଠୁ କେନାଲ ଖାଲ ହେଲାଣି, ବିଲ ଢିପାଇଗଲାଣି କେନାଲରେ। କିନ୍ତୁ 10 ବର୍ଷ ହେଲାଣି ପାଣି ଆସୁନି। ଆମର ଦାବି ସ୍ଥାୟୀ ପ୍ରତିକାର କରାଯାଉ, ନଚେତ ନାହିଁ ଆମକୁ ଇଏ ଜଳକରେ ପାଣିକରେ ସବୁ ଉଚ୍ଛେଦ କରାଯାଉ ଆମକୁ ଇଏ ହେବ। ଆଉ ଧାନ ତ ସବୁ ଜଳିଗଲାଣି, ଯଦି ପାଣି ଛାଡ଼ିବେ କୁହାଗଲା କରୁଛୁ, ଯଦି ପାଣି ଛାଡ଼ିବେ 10% 20% ଧାନ ଅମଳ ହେବ। ଆଉ ଏ ଅଫିସର ମାନେ କାହିଁକି ବସିକିରି ଆମକୁ ହତାଶ କରି ମାରୁଛନ୍ତି? ଆମେ କହିଲେ ହଁ କାଲି ଯିବ, ପରଦିନ ଯିବ, ଆଜି ଯିବ। ମୁଁ ବିଲ ଏକର କରିଛି, ମୋ ଭାଇ ମାନେ 3 ଏକର 2 ଏକର ଭାଗ ଚାଷୀ କିଏ କରିବେ? ବା ଆମେ ଲୋନ କରୁ, ଯୋଉ ଅସୁବିଧା କୋରୋନା ସମୟରେ ରୋଜଗାର ନାହିଁ କି ବିକଳ ଆମେ ହେଉଛୁ, ସେ କଥା କେହି ବୁଝିବାକୁ କୋଣ ଜଣେ ହେଲେ କେହି ଆସୁନାହାନ୍ତି। କେହି ଜଣେ ହେଲେ ଆସୁନାହାନ୍ତି କି କେନାଲ ଦେଖିବାକୁ ଜାଗାରେ ଆସୁନାହିଁ। କେନାଲ କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ଯୋଉଠୁ ପାଣି ଆସୁଛି ଭଲ କେନାଲ, ଲାଇନିଂ କେନାଲ ଥାଏ, ଦୁଇଟା ମାଟି କେନାଲ ଗଜିବା ଅଛି, କିଛି ଭଙ୍ଗା ନାହିଁ, ଭଙ୍ଗୁ ନାହିଁ। କେନାଲରେ ପାଣି ଖୋଲୁନାହାନ୍ତି କି ପାଣି ଛାଡୁନାହାନ୍ତି 10 ବର୍ଷର ଏ ସମସ୍ୟା ଆମେ ଚାହୁଁଛୁ ସ୍ଥାୟୀ ପ୍ରତିକାର। କେନାଲରେ ପାଣି ଆମକୁ ଯଦି ସ୍ଥାୟୀ ଦେବେ ଚାଷ ପାଇଁ ଆମକୁ କହିବେ, ନଚେତ ନାହିଁ ଆମେ ଆଉ ଦୁଃଖରେ ପକାନ୍ତୁ ନାହିଁ। ଆମେ ବର୍ତ୍ତମାନ ଧାନ ଫସଲ ଦେଖନ୍ତୁ ଅବସ୍ଥା, ଏ ଧାନ ଆଉ କେତେ ପରସେଣ୍ଟ ଧାନ ବାହାରିବ ଆପଣ ଜାଣିପାରୁଥିବେ? ଯଦି ପ୍ରକୃତରେ ଇଏ ହେଇଥିବ ଖୁବ ବେଶୀ ହେଲେ 10-20% ଧାନ ବାହାରିବ। କାହା ଗାଁ କାହାର କେମିତି ହବ? ପାଣି ଛାଡ଼ିଲେ ତ ଭଲ କଥା, ନ ଛାଡ଼ିଲେ ତ ମଲୁ। ଆଉ ସେ କୋଉଠୁ ଆଉ ଧାନ ହବ? ମଲା ପୁଅର କଣ ଆଉ କହନ୍ତିନି, ଗୋଟେ ମଲା ପୁଅର ଗଳ ରେଟା ସେମିତି ଧାନ ଆଉ କୋଉଠି ହବ? ଧାନ କଥା ଛାଡ଼, ଧାନ ଆଉ ହବନି। ଆମେ କେମିତି ଯଦି ସରକାର ଆମକୁ କଣ ସାହାଯ୍ୟ କରିବେ ଆମେ ବଞ୍ଚିବୁ ବଞ୍ଚିବୁ, ନହେଲେ ନାହିଁ ଆଉ ଧାନର ଆଉ ପ୍ରଶ୍ନ ନାହିଁ। ତୁରନ୍ତ ବିନିଶପୁର ସବ୍ମାଇନର କେନାଲରେ ପାଣି ଛାଡ଼ିବାକୁ ଚାଷୀଙ୍କ ପକ୍ଷରୁ ଦାବି ହେଉଛି। ଆଜ୍ଞା, କୁଣ୍ଡେଇପୁର ମାଇନର ବିନିଶପୁର ପଞ୍ଚାୟତ ବିନିଶପୁର କେନାଲ, ଇଏ 10 ବର୍ଷ ହେଲାଣି ପାଣି ଟୋଟାଲ ଆସୁନି। ଯଦି ବା ଆସୁଛି କାଁ ବା ଆସୁଛି, ଲୋକ ବର୍ଷା ପାଣିରେ ଯାଇଥିଲେ ରୁଣିକିରି କିଛିଟା ଅମଳ କରିଥିଲେ, ଏ ବର୍ଷ ଟୋଟାଲ ଅମଳ ନାହିଁ, ପାଣି ଟୋଟାଲ ଆସୁନି। ପଚାରିଲେ ଯାହାକୁ କହୁଛୁ ସେ କହୁଛନ୍ତି ଉପରେ ମୁଣ୍ଡରେ ପାଣି କମ୍ ଆସୁଛି, ଆଉ ଆସିଯିବ, ଏବେ ଆସିଯିବ, ଏବଂ ବ୍ୟସ୍ତ ହୁଅନି। ତାପରେ ଦେଖିଲୁ ପାଣି କିଛି ଆସିଲା, ତାପରେ ପୁଣି ବନ୍ଧ, ତାପରେ ବର୍ଷା ହେଲା, ଲଗାଣ ବର୍ଷା ହେଲା, କିଛି କିଛି ଗଲା। ତାପରେ ବର୍ତ୍ତମାନ ଲଗାଣ ବର୍ଷା ଛାଡ଼ିଯିବା ପରେ ବିଲ ସବୁ ଅମଲା କଲାଣି। ଆମେ ଭାଗି ଚାଷୀ ଭାଗଦାରୀ ଚାଷ ସବୁ 3 ଏକର 4 ଏକର ଲେଖା କରିଛୁ, ବର୍ତ୍ତମାନ କର୍ଜ ଦାନ କରି ଚଳିଛୁ, କ'ଣ କରିବୁ କିଛି ଉପାୟ ପାଉନୁ। ସାର କିଣିଲୁ ବ୍ଲାକ୍ରେ,
ছাড়া মিললানি করদানে করকি মিললু পিলা ছ মানতি ইয়ে যদি ধানে পানি না আসবে কেনালে তাহলে আমার জীবনটা গেল আও এটা খালি কেনালে সুবিধা আছে না লিফট ফিফট আছে সরকার লিফট টোটাল না হিটি লিফটের কোনো সুবিধা নাই আমি দেখুছি যদি কেনালে পানি উপরে অধিকারী ছাড়ান্তি তাহলে আমি এতটা উপকৃত হবু কিছুটা পাইযিবু নাহলে আমি পিলা ছ মারবে আমি বি আত্মহত্যা করবো আর কম করবু করদান করি মারছু আর কম করবু করোনা টাইমরে বি টাকা নেই আমি তাই খাইয়ে বি পাউনু ফসল সব পয়সা লাগিয়ে নিয়েছি নিমাপড়ার বসন্ত নায়কঙ্ক রিপোর্ট সময় লাইভ।